ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜିର ଏଜୁକେସନାଲ୍ ଅପଡ଼େଟ୍ ରହିଛି, ଖୋଲିଲା ସ୍କୁଲ, ମାଡ଼ିଲା କରୋନା। ଆନ୍ଧ୍ରରେ ସ୍କୁଲ ଖୋଲିବାର 3 ଦିନରେ 262 ଜଣ ଛାତ୍ର, 160 ଜଣ ଶିକ୍ଷକ କରୋନା ପଜିଟିଭ୍ ହୋଇଛନ୍ତି। ଚଳିତ ମାସରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଚିନ୍ତା କରୁଥିବା ବେଳେ ଆନ୍ଧ୍ରରୁ ଆସିଛି ଚିନ୍ତାଜନକ ଖବର। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନରେ ଛାତ୍ର ଓ ଶିକ୍ଷକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତ ଇଏ ହେଉଛି ଆଜିର ଲାଟେଷ୍ଟ ନ୍ୟୁଜ୍। ନଭେମ୍ବରରେ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ସ୍ଥଗିତ। ଆପଣ ଯେମିତି ଦେଖିଲେ ପୂର୍ବ ନ୍ୟୁଜ୍ ଓ ଆନ୍ଧ୍ରପ୍ରଦେଶର ପରିସ୍ଥିତିକୁ ଦେଖିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ ବାହାର କରିଥିଲା ଯେ ସ୍କୁଲ ଖୋଲିବା ଲାଗି ଯେଉଁ ଚିଠି କରିଥିଲା, ତାକୁ ମଧ୍ୟ ସ୍ଥଗିତ କରିଦିଆଯାଇଛି। ଏବେ ଖୋଲିବନି ସ୍କୁଲ। ଗାଇଡ଼ଲାଇନ୍ ଆସିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଗଣଶିକ୍ଷା ମନ୍ତ୍ରୀ ଏକୁ ନେଇ ସୂଚନା ଦେଇଛନ୍ତି। 24 ଘଣ୍ଟାରେ ବଦଳିଲା ନିଷ୍ପତ୍ତି, ଖୋଲିବନି ନବମରୁ ଦ୍ୱାଦଶ ବିଦ୍ୟାଳୟ। ଏହା ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।